ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଥିଲି ଆମର କାମ ସାଇଟ୍ରେ। ସେଠି ପହଞ୍ଚି ଦେଖିଲା ବେଳକୁ ବହୁତ ହାଇଟ୍ରେ ଅଛି। ତାକୁ କେମିତି ଯିବି ତଳକୁ ତାକୁ ଚିନ୍ତା କରୁଥିଲି। ଦେଖନ୍ତୁ କେତେ ହାଇଟ୍, ପାଖାପାଖି 30ରୁ 35 ଫୁଟ ହାଇଟ୍ରେ ଅଛି। ତଳେ ସବୁ ଲୋକ କାମ କରୁଛନ୍ତି। ଏଠିକି ତ ମୁଁ ବାଇକ୍ରେ ପଳେଇ ଆସିଥିଲି, ସେଠିକି କେମିତି ଯିବି ଚିନ୍ତା କଲି। ଏଠି ବହୁତ ହାଇଟ୍ ଦେଖିପାରୁଥିବେ। ଏଠୁ ଚେଷ୍ଟା କଲି, ତଥାପି ଧୀରେ ଧୀରେ ଖସିକି ଯାଇଥିଲି ତଳକୁ। ତଳକୁ ଗଲାବେଳକୁ ଆମର ସବୁ ଲୋକ କାଟୁଛନ୍ତି ସାଇଡ଼୍ରେ, ମାଟି କାଟୁଛନ୍ତି। ମାଟି କାଟିକି ଲେବୁଲ୍ କରୁଛନ୍ତି ଟ୍ରାକ୍ ସାଇଡ଼୍ଟା। ଦେଖିପାରୁଥିବେ ମାଟି ଟ୍ରାକ୍ଟା ପୁରା ସାମାନ କରିକି ଲେବୁଲ୍ କରି ଗୋଟେ ନେଇକି ଯାଉଛନ୍ତି। ପାଖାପାଖି 3ରୁ 4 ମିଟର ପାଖାପାଖି କାଟିକି ନେଇକି ଯାଉଛନ୍ତି। ସାଇଡ଼୍ଟା ଟିକେ ଲେବୁଲ୍ ରଖାହେଉଛି। ଏମିତିରେ ବି ଜଙ୍ଗଲ ବି ସଫା ହେଇକି ଯାଉଛି, ପ୍ଲସ୍ ମାଟି ବି ସଫା ହେଇକି ଯାଉଛି। ଆଉ ବର୍ଷା ବି ହେଇଯାଇଥିଲା। ବର୍ଷାରେ ବି ମୁଁ ଓଦା ହେଇସାରିଥିଲି। ପିଲାମାନେ ବି ଆମର ସମସ୍ତେ ଓଦା ହେଇଯାଇଥିଲେ। ଆଉ ତ ଆଜି ତ ବାତ୍ୟା ଅଛି, ଆପଣ ଜାଣିଥିବେ। ଦେଖାଯାଉ ଆଉ କାମ କେତେ ହେଉଛି, କ'ଣ ହେଉଛି ପ୍ରୋଗ୍ରେସ୍। ପାଖାପାଖି ଆମେ 2-3 ଥର ବର୍ଷାରେ ଓଦା ହେଇସାରିଲୁଣି। ଆଉ ଦେଖିବା କାମ ଯାହା ପ୍ରୋଗ୍ରେସ୍ ହେବ ଦେଖିବା। ଆଉ ଜୟ ଜଗନ୍ନାଥ।